ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଅନ୍ତରାଡ଼ି ଗ୍ରାମ ନିକଟସ୍ଥ ଜାମପାଲି ମେଗା ଉଠା ଜଳ ଯୋଗାଣ ପ୍ରକଳ୍ପରୁ ଚାଷୀମାନଙ୍କ ଚାଷ ହୋଇଥିବା ଜମିକୁ 7-8 ଦିନ ହେବ ଜଳ ଯୋଗାଣ ବନ୍ଦ ରହିଥିଲା। କାରଣ ମେଗା ପ୍ରୋଜେକ୍ଟକୁ ଯେଉଁ ନାଳା ଦେଇ ପାଣି ଆସେ, ସେହି ନାଳା ଅଣ ଓସାରିଆ ହୋଇଯାଇଥିବାରୁ ଠିକ୍ ହିସାବରେ ପାଣି ଆସିପାରୁନଥିଲା। ଏ ସମ୍ପର୍କରେ ମେଗା ପ୍ରୋଜେକ୍ଟ ଜେଇଙ୍କୁ ଚାଷୀମାନେ ଜଣାଇଥିଲେ। କିନ୍ତୁ ଜେଇ ସମ୍ବିତ କୁମାର ନାୟକ ଆଜି ଘଟଣାସ୍ଥଳକୁ ଆସି ପରିଦର୍ଶନ କରିଥିଲେ ଏବଂ ନାଳାରେ କମ୍ ପାଣି ଆସୁଥିବା ଯୋଗୁଁ ମେଗା ପ୍ରୋଜେକ୍ଟ ଚାଲିବାରେ ଅସୁବିଧା ହେବ ବୋଲି କହିଥିଲେ ଏବଂ ମେଗା ପ୍ରୋଜେକ୍ଟ ବିଭାଗ ତରଫରୁ ନାଳା ମରାମତି କରାଯିବାର କୌଣସି ପ୍ରାବଧାନ ନାହିଁ ବୋଲି କହିଥିଲେ। ପରେ ଚାଷୀମାନେ ଏହି ଅସୁବିଧାକୁ ଅଟଳ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଶିବାଜୀ ପଟେଲଙ୍କୁ ଜଣାଇଥିଲେ। ସମାଜସେବୀ ଶିବାଜୀ ପଟେଲ ତୁରନ୍ତ ଆଜି ତାଙ୍କ ଟ୍ରଷ୍ଟ କାର୍ଯ୍ୟକର୍ତ୍ତାଙ୍କ ଜରିଆରେ ଏକ ଜେସିବି ପଠାଇ ଅନ୍ତରାଳି ନିକଟସ୍ଥ ଏହି ନାଳାର ମରାମତି କରାଇଲେ, ଯଦ୍ୱାରା ମେଗା ପ୍ରୋଜେକ୍ଟରୁ ଜଳ ଯୋଗାଣ ହେବା ସମ୍ଭବ ହୋଇପାରିଲା ଏବଂ ଅନ୍ତରାଳି ଗ୍ରାମ ସମେତ ଆଖପାଖ ଅନେକ ଗ୍ରାମର ଚାଷୀମାନଙ୍କ ଧାନ ଫସଲ ହୋଇପାରିବ। ସୂଚନା ଥାଉ କି, ଆହୁରି 10-15 ଦିନ ପରେ ଧାନ ଫସଲ ଅମଳ ଯାଏଁ ଜଳ ଯୋଗାଣ ଜରୁରୀ ଥିଲା, ନହେଲେ ଧାନ ଫସଲ ମରିଯିବାର ସମ୍ଭାବନା ଥିଲା। ତେଣୁ ଅଟଳ ଚାରିଟେବୁଲ ସଭାପତି ଶିବାଜୀ ପଟେଲଙ୍କୁ ଏହି ପ୍ରୋଜେକ୍ଟରୁ ଚାଷ କରିଥିବା ସମସ୍ତ ଚାଷୀ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଏସ୍ଟିଭି ଓଡ଼ିଆ। ନମସ୍କାର, ମୁଇଁ ଦିଲେଶ୍ୱର ପଟେଲ, ଅତରାଡ଼ି। ଆଜି ଏ 3-4 ଦିନ ହେଲାନ ଆମର ମେଘା ବନ୍ଦ ହେଇଥିଲା। ଅଟଳ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶିବାଜୀ ପଟେଲ ଦାଦାଙ୍କର କୃପାରୁ ଆଜି ଏ ଆମର ଏଇ କାମଟା ଫେର୍ କରାହେଉଛି। ଆଉ ଫେର୍ ଆଶା କରାହେଉଛି, ଆଉ 4-5 ଦିନ ମେଘା ଚଲିଯିବା ଏଇ କାମଟା ସରିଗଲା ପରେ। ଆମର ଜାମପାଲି ଯେନ୍ ମେଗା ପ୍ରୋଜେକ୍ଟ ଲିଫ୍ଟ ଅଛେ, ସେ ମେଗା ଲିଫ୍ଟଟା ବନ୍ଦ ହେଇଯାଇଥିଲା କିଛି ଦିନ ହେଲାନ, 7-8 ଦିନ ହେଲାନ, ହପ୍ତାଟେ। ଆମର ଶିବାଜୀ ପରିବାର ଆଡ଼େ ଚେଷ୍ଟା କରିକିରି, ଜେସିବି ଲଗେଇକିରି ସେଟାକେ ଆମେ ନାଲାକେ ସେ କେନ୍ ସେ ଜାଗାକେ ପାଏନ୍ ପହଞ୍ଚିବା ବୋଲି ଆମେ ଚେଷ୍ଟା କରିକିରି କରାଯାଉଛେ ମରାମତି। ଆଉ ଆମର ଆଶା ଅଛି ଯେ କି 6-7 ଦିନକେ ହପ୍ତାହ ଆମର ଆଶା ଅଛି ମେଗା ଲିଫ୍ଟ। ଶିବାଜୀ ପଟେଲ ଦାଦାଙ୍କୁ ତାଙ୍କର ଚେଷ୍ଟା ଲାଗି ମୁଇଁ ଧନ୍ୟବାଦ ଦଉଛେଁ। ଆଉ ମେଗା ଲିଫ୍ଟଟା ଜଲ୍ଦି ସେ ଜଲ୍ଦି ଚାଲୁ ହଉ। ଆମର ଅଟଲ ତରଫରୁ ଏଇଟା ତାର ମାନେ ମେଘା ଯେନ୍ ନାଲା ଗୁଡ଼ାକ ଅଢ଼େଇବା ଦ୍ୱାରା ତାକେ ସଫା କରାଯାଇଛେ। ଦିନ 4-6 ଦିନ ଚଲିଗଲେ ଧାନ ମାନେ ହେଇଯିବ।